ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ତ ସେର ବସେଇ ସାରିଲିଣି। ସେର ବସା କାମ ସରିଲାଣି, କେବଳ ପିଠା ପିଠି କରିବା ବାକି ଅଛି। ଆମର ପୂଜା ହେଇଗଲା କମ୍ପ୍ଲିଟ୍, ମାଣ ବହି ବସିଗଲାଣି। ପଢ଼ିବି। ଏବେ ତ ମାତ୍ର 3:30 ହେଇଛି। ପୂଜା ମୁଁ କରିସାରିଲିଣି, ବହି ବି ପଢ଼ି ସାରିଲିଣି, ଭୋଗ ତିଆରି ବି କଣ କରୁଛୁ? କରିସାରିଲିଣି। ଏବେ ଘର ପିଠା ପାଇଁ କରୁଛି ଭୋଗ ପ୍ରସ୍ତୁତ ଆମର। କରୁଛି ହଉଛି ମୋ ପୁଅ ଠାକୁର ମୋତେ ପାଇଁ ପଚାରୁଛି, ମା କରିସାରିଲିଣି, ଏଇଟା ଆମ ଘରେ ଖାଇବା ସେଇଥିପାଇଁ କରିଛି। ତୁ ଖାଇବୁନି ପିଠା? ଏଇଟା କି ଖାଇନି। ପିଠା କହନି, ଜାଣିଛୁ ନା? ମଣ୍ଡା ପିଠା। ହଁ, ଜାଣିଛି ଆଉ, ମୋ ପୁଅ ଜାଣିଛି। ଆଉ ଖାଉ। ଦେଖନ୍ତୁ, ଆମର ଗୁରୁବାରରେ ପୁରା ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି, ମୋ ପୁଅ, ଆମ ଝିଅ, ମା। ଦେଖନ୍ତୁ ଆମର ସବୁ କ'ଣ ଆଇଟମ୍ ହେଇଛି। ଅରୁଆ ଭାତ, ଗୋଟେ ଭଜା ଆଉ ଶାଗ ଭଜା, କ୍ଷୀରି, ଏଇଟା ହେଉଛି ଗୋଟେ ବିଲାତି ଆଳୁ ଦଳା, ଦହି ଆଉ ଡାଲମା, ପାମ୍ପଡ଼, ଅରୁଆ ଭାତ। ଆଉ ଏଇଟା ହେଉଛି